ଢେଙ୍କାନାଳ ସଦର ଥାନା କାଙ୍କଡପାଳ ଗାଁରେ ଦେଖି ଏକ ଅଭାବନୀୟ ଘଟଣା। ଅତ୍ୟଧିକ ଋଣ ଭାରକୁ ସହି ନପାରି ଆତ୍ମହତ୍ୟା କରିଛନ୍ତି ଜଣେ ଦମ୍ପତି। ମୃତ ଦମ୍ପତି ହେଲେ ବିଶିକେଶନ ସାହୁ ଓ ତାଙ୍କ ସ୍ତ୍ରୀ ମାମା ସାହୁ। ନିଜ ଘରର ଉପର ମହଲାର ଛାତରେ ଥିବା ଏକ ପରିତ୍ୟକ୍ତ ଘରେ ଆତ୍ମହତ୍ୟା କରିଛନ୍ତି ଏହି ଦମ୍ପତି। ମିଳିଥିବା ସୂଚନା ଅନୁଯାୟୀ ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପରିକି ସେମାନେ ନିଜେ ଆମେ ବିଷ ପିଇ ଆତ୍ମହତ୍ୟା କରିଛୁ ବୋଲି ଲେଖିଥିବା ମଧ୍ୟ ଜଣାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।